ମାତ୍ର 20 ଇଞ୍ଚର ଏକ ବାଡ଼ିରେ ନିର୍ମାଣ ହୁଏ ବିଶ୍ୱର ସର୍ବବୃହତ ରଥ। ହାତ ଚାଖଣ୍ଡ ଆଙ୍ଗୁଳି ମାପରେ ଛିଡ଼ା ହୁଏ 40 ଫୁଟରୁ ଉର୍ଦ୍ଧ ସୁଉଚ୍ଚ ରଥ। ବିନା ମେସିନରେ ମୁଗୁର ନିହଣ ଆଦିରେ ଦିନ କେଇଟାରେ ଛିଡ଼ା ହୁଏ ବିଶ୍ୱନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥ। ନା ଅଛି ମେସିନ, ନା ଅଛି ଅତ୍ୟାଧୁନିକ ପ୍ରଣାଳୀ। ପାରମ୍ପରିକ ନିର୍ମାଣ ସାମଗ୍ରୀ ଯଥା ନିହଣ ମୁଗୁର ବାରିଶିରେ ହୁଏ ରଥ ନିର୍ମାଣ କାର୍ଯ୍ୟ। ରଥ ସଂହିତା ଏବଂ ଶିଳ୍ପୀ ସଂହିତା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଥିବା ବେଳେ ବହୁ ପୁରାତନ କାଳରୁ ପାରମ୍ପରିକ ଶୈଳୀରେ ଜାରି ରହିଛି ନିର୍ମାଣ କାର୍ଯ୍ୟ। ବାପ ଅଜା ଅମଳରୁ ଏହି ପଦ୍ଧତିରେ ନିର୍ମାଣ ଜାରି ରହିଥିବା ବେଳେ ତଥାପି ଏ କୌଶଳ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରେ। କରତିଆ କରତରେ କାଠକୁ ଗଡ଼ କରିଥାନ୍ତେ, ପୁଣି ବାରିଶ ସାହାଯ୍ୟରେ ତାକୁ ସାଇଜ୍ କରାହୁଏ। ନିହଣ ମୁଗୁରରେ ତୁମ୍ବ ବିନ୍ଧଠାରୁ ଆରମ୍ଭ କରି ସମସ୍ତ ଖୋଦେଇ କାର୍ଯ୍ୟ ପର୍ଯ୍ୟନ୍ତ ହୁଏ। ବିଶ୍ୱକର୍ମା ମହାରଣାଙ୍କ ଏହି ନିହଣ ମୁଗୁରର ଠକ ଠକ ଶବ୍ଦରେ ଯେତେବେଳେ ରଥଖଳା ଗୁଞ୍ଜରିତ ହେଉଥାଏ, ତାରି ଭିତରେ ବିଶ୍ୱର ଅଦ୍ୱିତୀୟ ଏବଂ ଦିବ୍ୟ ରଥ ମୁଣ୍ଡ ଟେକୁଥାଏ। ଏ ଜିନିଷ ଆମ ଦ୍ୱାରା କାମ ହେବା ସମ୍ଭବ ନୁହେଁ। ଆମେ ମେସିନରେ କାମ କରିକି ହାଲକା, କିନ୍ତୁ ଯେତେବେଳେ ନିହାର ମୁଗୁରରେ କାମ କରୁ ମାନେ ବେଳେବେଳେ ଲାଗେ ମୁଗୁର ସେତିକି ଟେକିପାରିବୁନି। ଇଏ ସିଏ ସେଠୁ କାମ କଲା ଭିତରେ ସିଏ ଦେହ ହାତ ଦରଜ ଫରଜ ସବୁ କଟିଯାଇଥିବ, ସେଠୁ କାମ ଚାଲିବ ପୁରା ବଢ଼ିଆ ହେଇକି, ଏମିତି ସବୁ କାମ ଫଟାଫଟେ ହେଇଯାଏ। ଅଲୌକିକ ଏତିକି, କିନ୍ତୁ ଯେଉଁ ଜିନିଷରେ ଆମେ ନ କଲା ଭଳି ସମ୍ଭବ ଅସମ୍ଭବ ସେଇଟା ପ୍ରଭୁଙ୍କ ଦ୍ୱାରା ସମ୍ଭବ ହେଉଛି ଆଉ। କିନ୍ତୁ ସେତିକି ଖୁସି ଲାଗୁଛି, ଯାହା ହଉ ଏ କାମଟା ଆମେ କରିପାରୁଛୁ, ଏତିକି ପ୍ରେସର କାମ, ଏ କାମ ନ କରିବା କାମଟା ବି କରିପାରୁଛୁ ତାଙ୍କ ଇଚ୍ଛାରେ ଆଉ। ଠିକ୍ ସେମିତି କୌଣସି ଅତ୍ୟାଧୁନିକ ମାପ ବିନା କେବଳ ଗୋଟିଏ 20 ଇଞ୍ଚର ବାଡ଼ିର ମାପରେ ନିର୍ମାଣ ହୁଏ 3 ରଥ। ଏହି ବାଡ଼ିରେ ରହିଛି ରଥ ନିର୍ମାଣର ପୁରା କୌଶଳ। ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ 3 ରଥ ପାଇଁ 3 ବିଶ୍ୱକର୍ମା ମହାରଣାଙ୍କ ପାଖରେ ରହିଛି 3ଟି ହାତକାଠି। ଏହାକୁ କୁହୁକ ବାଡ଼ି ବି କହିବାକୁ ପଛାନ୍ତି ନାହିଁ ରଥ ନିର୍ମାଣକାରୀ। ବିଶ୍ୱକର୍ମା ମହାରଣା କୁହନ୍ତି ହାତକାଠି ବା ମାପକାଠି ବାଡ଼ିର ନିର୍ଦ୍ଦେଶରେ ହିଁ 3ଟି ବିଶାଳକାୟ ରଥ ନିର୍ମାଣ ହେଉଛି। ହାତକାଠିରେ ରହିଛି ଆଙ୍ଗୁଳି ଟିପ ଚିହ୍ନ ଏବଂ ଏହି ପୁରାତନ କୌଶଳରେ ଚାଲିଛି ରଥ ନିର୍ମାଣ। ଚକର ତୁମ୍ବ ଅନୁକୂଳଠାରୁ ଆରମ୍ଭ କରି ଅଖ, ଦଣ୍ଡା, ନିରାଡ଼ି, ପାର୍ଶ୍ୱ ମୁହାଁଟ, ଚକ, ଅଖ ପର୍ଯ୍ୟନ୍ତ ସବୁକିଛି ଏହି ହାତକାଠି ମାପରେ ନିର୍ମାଣ ହୋଇଥାଏ। ସେପଟେ ବିଶ୍ୱକର୍ମା ମହାରଣା କୁହନ୍ତି ପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହୁଏ, ଆମେ ନିମିତ୍ତ ମାତ୍ର। ନିର୍ମାଣ କାର୍ଯ୍ୟ କଲାପରେ ମହାରଣାଙ୍କୁ କାଳେ ମାପ ବାଡ଼ିକୁ ବୁଝିବା ପାଇଁ 5 ବର୍ଷ ଲାଗିଥିଲା ଏବଂ ବିଶ୍ୱାସ ଥିଲା ଯେ ଏମିତି ମାପଶୈଳୀ ମହାପ୍ରଭୁଙ୍କ ନିଜ ପ୍ରଦତ୍ତ ମାପଶୈଳୀ। ତେବେ ଏହି ହାତକାଠିର ଯାଦୁଗରୀ ଶକ୍ତିରେ ହିଁ ବିନା କୌଣସି ଦ୍ୱନ୍ଦ୍ୱରେ ରଥର ଚକଠାରୁ ଦଧିନୌତି ପର୍ଯ୍ୟନ୍ତ ତିଆରି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେଉଁ ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥ, ଏଇ 3ଟି ରଥ, 3 ପ୍ରକାର କାଠି ଆମର ଅଛି, 3 ପ୍ରକାର ମାପକାଠି ଯେଉଁଟା ହାତକାଠି କୁହାଯାଏ, ସେ ହାତକାଠି ଦ୍ୱାରା ରଥର ସମ୍ପୂର୍ଣ୍ଣ ଅଂଶ, ଯେକୌଣସି ଅଂଶ କୁହନ୍ତୁ ଚକଟୁ ଧରିକିରି ଆମର ଦଧିନୌତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାପ ଏହି ହାତକାଠି ଦ୍ୱାରା ନିର୍ଦ୍ଧାର୍ଯ୍ୟ ହୋଇଥାଏ। ଆଧୁନିକ ଯୁଗରେ ଆମର ଯେଉଁ 1 ଫୁଟ ମାପରେ ଏ ଆମର ରଥ କାମ କାର୍ଯ୍ୟ ହୁଏନି, କାରଣ ଏଇ ଯେଉଁ କାଠି ଆମର କେଉଁ କାଳରୁ ନିର୍ଦ୍ଧାର୍ଯ୍ୟ, ଯେଉଁ କାଳରୁ ରଥଯାତ୍ରା ଅଛି, ଯେଉଁ କାଳରୁ ରଥ ସଂସ୍କୃତି ଅଛି ଜଗନ୍ନାଥଙ୍କର, ସେଇ କାଳରୁ ବୋଧ ହୁଏ ସ୍ୱୟଂ ଜଗନ୍ନାଥଙ୍କ ଦ୍ୱାରା ଏଇ କାଠି ମାପ ନିର୍ଦ୍ଧାରିତ ହେଉଛି, କାରଣ ଆମେ ଆମ ମନରୁ କୌଣସି ମାପ ନିର୍ଦ୍ଧାର୍ଯ୍ୟ କରି ଏ କାଠି ତିଆରି କରୁନଥାଉ। ଆମର ପରମ୍ପରା ଅନୁସାରେ ପ୍ରଭୁଙ୍କର ରଥ ତିଆରି କରାଯାଉଛି, ସେଥିରେ କୌଣସି 1 ଫୁଟ ମାପ ବ୍ୟବହାର କରାଯାଉନି କି 1 ଫୁଟ ମାପରେ ବ୍ୟବହାର କଲେ ଏ କାମ ଆମର ହେବନି। ଯାହା ପାରମ୍ପରିକ ମାପ ଗଢ଼ି ଆସୁଛି, ବାବା ଆମର କରୁଥିଲେ, ତାଙ୍କ ବାବା କରୁଥିଲେ, ଆମର ବଂଶାନୁକ୍ରମିକ ସେବା ଇଏ ଯେମିତି ଗଢ଼ି ଆସୁଛି ପୂର୍ବପୁରୁଷରୁ, ପ୍ରତ୍ୟେକ ରଥର ମଧ୍ୟ ସେଇଆ। ଆମେ ବିଶ୍ୱକର୍ମା ସେବକମାନେ ସେହି ମାପ ଅନୁସାରେ ପ୍ରଭୁଙ୍କର ରଥ ତିଆରି କରୁଛୁ। ରଥ ନିର୍ମାଣର ଏଭଳି କୌଶଳ ବିଶ୍ୱରେ ଅଦ୍ୱିତୀୟ ହୋଇଥିବା ବେଳେ ରଥର ମାପ, ଚକରୁ ଚକ ବ୍ୟବଧାନ, ଚଉଡ଼ା, ଉଚ୍ଚତା, ସମସ୍ତ କାରିଗରୀ ପ୍ରତ୍ୟେକ ବର୍ଷ ସଠିକ୍ ମାପ ବିଶିଷ୍ଟ ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।